ଆକ୍ସନ ମୋଡ୍‌ରେ ଏନ୍ଆଇଏ ଧ୍ୱଂସ ହେବେ ଜାମ୍ମୁ କାଶ୍ମୀରର ଆତଙ୍କବାଦୀ ବନ୍ଦ ହେବ ଟେରର ଫଣ୍ଡିଂ ଖୋଲିଲା ସୋସିଆଲ ଆକ୍ଟିଭିଷ୍ଟଙ୍କ ଅସଲି ଚେହେରା ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ବା ଏନ୍ଆଇଏ ଟେରର ଫଣ୍ଡିଂ ମାମଲାରେ ବଡ଼ ପଦକ୍ଷେପ ନେଇଛି ଜାମ୍ମୁ କାଶ୍ମୀରରେ ଏନ୍ଆଇଏ ଏକା ସାଙ୍ଗରେ ଅନେକ ସ୍ଥାନରେ ଚଢ଼ାଉ କରିଛି ଏଠାରେ ଏନ୍ଜିଓ ନାଁରେ ଜାମ୍ମୁ କାଶ୍ମୀରର ଆତଙ୍କବାଦୀଙ୍କୁ ପାଣ୍ଠି ପଠାଯାଉଥିଲା ବୋଲି ସୂଚନା ଏନ୍ଆଇଏକୁ ମିଳିଥିଲା ଜାମ୍ମୁ କାଶ୍ମୀର ବାଙ୍ଗାଲୋରର 10ଟି ସ୍ଥାନରେ ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ଆଜି ଚଢ଼ାଉ କରିଛି ଏମାନେ ହେଉଛନ୍ତି ଏନ୍ଜିଓ ଯେଉଁମାନେ ସାମାଜିକ କାର୍ଯ୍ୟ ବାହାନାରେ କାଶ୍ମୀରରେ ଆତଙ୍କବାଦ ପାଣ୍ଠି ଏବଂ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ପାଇଁ ବିଦେଶରୁ ବିପୁଳ ପରିମାଣର ଅର୍ଥ ସଂଗ୍ରହ କରୁଥିଲେ ଏହାକୁ ଛାଡ଼ି ଧର୍ମାନୁଷ୍ଠାନ ଓ ବ୍ୟବସାୟ ବାହାନାରେ ସଂଗ୍ରହ ହେଉଥିବା ପାଣ୍ଠି ଖର୍ଚ୍ଚ କରାଯାଉଛି ଆତଙ୍କବାଦୀମାନଙ୍କ ପାଇଁ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ ଜାମ୍ମୁ କାଶ୍ମୀରରେ ଅନେକ ଏମିତି ସଂସ୍ଥା ରହିଛି ଯାହା ଏକ ପ୍ରକାର ହୱାଲା ଚ୍ୟାନେଲ ପରି କାର୍ଯ୍ୟ କରୁଛି ବିଦେଶରୁ ଆସୁଛି ଟେରର ଫଣ୍ଡିଂ ପାଇଁ ବିପୁଳ ଧନ ଯାହାର ଦସ୍ତାବେଜ ବା ଡକୁମେଣ୍ଟକୁ ନେଇ ଆଜି ଏନ୍ଆଇଏ ତରଫରୁ ତନାଘନା ଜାରି ରହିଛି ବିଶେଷ ଭାବରେ ଶ୍ରୀନଗରର 8ଟି ସ୍ଥାନରେ ଆଜି ଏନ୍ଆଇଏ ଚଢ଼ାଉ ପରେ ଟେରର ଫଣ୍ଡିଂ ପଛରେ କାଶ୍ମୀରରେ ରହୁଥିବା ଅନେକ ସାମାଜିକ ଅନୁଷ୍ଠାନ ଓ ସମାଜସେବୀଙ୍କ ଅସଲି ଚେହେରା ସାମ୍ନାକୁ ଆସିଛି ଏନ୍ଜିଓ ନାଁରେ ବିଦେଶରୁ ବିପୁଳ ଅର୍ଥ ଆଣି କାଶ୍ମୀର ଘାଟିର ବେକାର ସରଳ ଯୁବକମାନଙ୍କୁ ଅର୍ଥଲୋଭ ଦେଖାଇ ଆତଙ୍କବାଦୀ କରାଯାଉଛି ତେବେ ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ତରଫରୁ ଏ ପ୍ରକାର କ୍ରାକ୍ଡାଉନ୍ ମୋଦି ସରକାରଙ୍କ ଦ୍ୱାରା ଆତଙ୍କବାଦର ଉଚ୍ଛେଦକୁ ନେଇ ଜିରୋ ଟଲରାନ୍ସ ଘୋଷଣାକୁ ସତ ପ୍ରମାଣିତ କରିଛି ଜେ ଆଣ୍ଡ କେ ସମନ୍ୱୟ ସମିତିର ସୋସିଆଲ ଆକ୍ଟିଭିଷ୍ଟ ଖୁରାମ ପରବେଜଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ଉପରେ ଏନ୍ଆଇଏ ଚଢ଼ାଉ କରିବା ସହ ତାଙ୍କ ସହଯୋଗୀ ପରବେଜ ଅହମ୍ମଦ ବୁଖାରୀ ପରବେଜ ଅହମ୍ମଦ ମତ୍ତା ଏବଂ ସାମି ଶେଷାଦ୍ରୀଙ୍କୁ ମଧ୍ୟ ଜେରା କରାଯାଇଛି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ